ଭଲ ଲାଗୁଛି କି ମାସେ କମ୍ପ୍ଲିଟ୍ ହେଇଗଲା ଆଉ ଆଉ ପରେ ପୁଣି ଗୋଟେ ଗୋଟେ ମନ୍ଥ ଆସିବ ଆଉ ତା'ର ବର୍ଥଡ଼େ ବି ଆସିଯିବ ତ ମୁଁ ଏଇଆ ହିଁ ଆଶା କରିବି ଆପଣମାନଙ୍କର ଭଲ ପାଇବା ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ତା ମୁଣ୍ଡ ଉପରେ ଥାଉ ସେ ବହୁତ ବାଟ ଆଗକୁ ଯାଉ ଆଉ ପୁତୁରା ତ କହିବିନି ମାନେ ମୋର ପୁତୁରା ଝିଅମାନେ ହିଁ ମୋ ପୁଅ ଝିଅ ସେମାନେ ମୋତେ ବହୁତ ହିଁ ଭଲ ପାଆନ୍ତି ନିଜ ମାଆଙ୍କୁ ବି କିଛି ଜିନିଷ ସେୟାର କରନ୍ତିନି ଯେଉଁଟାକି ମୋତେ କରିଥାନ୍ତି ମୋ ବିଜୁ ସିଟିର ଭିତରେ ତ ମୋର ଟାଇମ୍ ନାହିଁ ତା ପାଖକୁ ଯିବା ପାଇଁ ବଟ୍ ଏଇଠି ଥାଇକି ମୁଁ ତାକୁ ଆଶୀର୍ବାଦ କରୁଛି ମୋ ସବୁଠୁ ବେଷ୍ଟ ଥିଙ୍ଗ ସେ ମୋ ବାପା ମାଆଙ୍କ ପାଖରେ ଅଛି କାହିଁକିନା ତାଙ୍କଠୁ ବଡ଼ ଆଶୀର୍ବାଦ ଦୁନିଆରେ କେହି କାହାରି ପାଖରେ ନାହିଁ ସେ ସେଇଠି ଅଛି ଆଉ ବହୁତ ମିସ୍ କରୁଛି ତତେ ଲାଡ଼ୁ ବହୁତ ଜଲ୍ଦି ମୁଁ ଯିବି ଆଉ ତୁ ବହୁତ ଜଲ୍ଦି ଜଲ୍ଦି ବଡ଼ ହେଇଯା ଆଉ ଆମେ ବହୁତ ମସ୍ତି କରିବା ଲଭ୍ ୟୁ ବେଟା ଲଭ୍ ୟୁ ସୋ ମଚ୍ ଗଡ୍ ବ୍ଲେସ୍ ୟୁ ବହୁତ ଭଲରେ ଥା ବହୁତ ଖୁସିରେ ଥା ଲଭ୍ ୟୁ We gotta say goodbye. It's alright.